ପୁଣି ଥରେ ଆପଣମାନଙ୍କୁ ସ୍ୱାଗତମ। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚରେ ଧୂଳିଦଣ୍ଡ ସମାପନ ହେଲା ପରେ ଦଣ୍ଡୁଆମାନେ ମା କାଳୀଙ୍କୁ ଭୋଗ ଲଗାଇ କେମିତି ପଣା ପାଣି ପ୍ରସାଦ ପ୍ରସ୍ତୁତ କରି ସେବନ କରନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍ କରିବେ, ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏବଂ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ।